ଏଠି ଲେଖା ଯାଇଛି ମରଣ ଓ ଜୀବନ କଣ ଜିହ୍ବାର ଅଧୀନ। ଆମେ ପଢିଲୁ ହିତୋପଦେଶ 18-21 ପଦ, ମରଣ ଓ ଜୀବନ କଣ ଜିହ୍ବାର ଅଧୀନ। ପ୍ରିୟ ଭଉଣୀ ମାନେ, ଆମ ଭଉଣୀ ମାନଙ୍କର କଥା ଗୋଟେ କହିବାକୁ ଯାଏ, ଯେ ପ୍ରକାର ଗଛ କେମିତି ଚିହ୍ନା ଯାଏ, ଫଳ ଦ୍ଵାରା ଗଛକୁ ଚିହ୍ନା ଯାଏ। ତ ଫଳ ଦ୍ଵାରା ଗଛକୁ ଚିହ୍ନା ଯାଏ, ସେମିତି ଆମେ ମାନେ ଝିଅ ପିଲାମାନେ ପାଟି ଖୋଲିଲେ ଆମମାନଙ୍କର ହୃଦୟରେ କଣ ଅଛି ତାହା ଦେଖାଯାଏ। ଅନେକ ସମୟରେ ଆମେ ଯଦି ମୁଖ ଖୋଲୁ ତାହେଲେ ଜଣା ପଡେ ଯେ ଆମେ କି ପ୍ରକାର ବ୍ୟକ୍ତି ଅଟୁ। ପ୍ରିୟ ଭଉଣୀ ମାନେ, ସ୍ଥାନ ଲେଖାଗଲା ମରଣ ଓ ଜୀବନ କଣ ଅଟେ, ଜିହ୍ବାର ଅଧୀନ ଅଟେ। ଏ ଜିଭ କଣ କରୁଛି, ଆମର ଜୀବନକୁ କଣ କରୁଛି, ଡିସାଇଡ କରୁଛି ଯେ ଆମେ ମରଣର କଥା କହୁଛୁ ନା ଜୀବନର କଥା କହୁଛୁ। ଆମେ ଅନେକ ସମୟରେ ବିଭିନ୍ନ ପ୍ରକାର କେୟାରଲେସ୍ ୱାର୍ଡ ଗୁଡିକ ଆମେ ୟୁଜ କରିଥାଉ। ଇଭେନ ଆମ ପିଲାମାନଙ୍କ ପ୍ରତି ମଧ୍ୟ ତୁ ମୂର୍ଖଟା, ତୁ ଗଧଟା, ତ ଦେଇ କିଛି ହେବ ନାହିଁ। ଯଦି ଝିଅ ଆମ ଜୀବନରେ କିଛି ଯଦି ଆମକୁ କିଛି ଦୁଃଖ ଦେଇଦେଲେ ଆମେ କହିଥାଉ କି, ଆମେ ତାଙ୍କୁ ଅଭିଶାପ ଦେଲା ପରେ ତାଙ୍କୁ କହିଥାଉ କି ଏମିତି ଦିନ ଆଇବ ତୁଇ ଖାଇ ବସିକିନା ଲୁହ ପୋଛି ପୋଛି ମତେ ମନେ ପକେଇବ। ପ୍ରିୟ ଭଉଣୀ ମାନେ, ଆପଣ ଆପଣଙ୍କର ଛୁଆ ମାନଙ୍କୁ ପ୍ରେମ କରୁଛନ୍ତି ନା ପ୍ରେମ କରୁନାହାନ୍ତି? ଆପଣ ମାନଙ୍କର ସେ ସବୁ କଥା ଆପଣ ମାନଙ୍କର ପୁଅ ଝିଅ ମାନଙ୍କର ଜୀବନକୁ କଣ କରୁଛି, ନିର୍ଣ୍ଣୟ କରୁଛି। ତେଣୁ ବାକ୍ୟରେ ଲେଖାଗଲା ଜୀବନ ଆଉ ମରଣ କଣଟେ, ଜିହ୍ବାର ଅଧୀନ। ଆଜି ଆମର ଜିଭ ଡିସାଇଡ କରିବ ଯେ ଆମେ ଜୀବନକୁ ମନୋନୀତ କରୁଛୁ ନା ଆମେ ମରଣକୁ ମନୋନୀତ କରୁଛୁ। ଆମେ କେୟାରଲେସ୍ ୱାର୍ଡ ଗୁଡିକ ଆମମାନଙ୍କର ମୁଖରେ ଆମେ ବ୍ୟବହାର ନ କରୁ। ପ୍ରିୟ ଭଉଣୀ ମାନେ, ଆମେ ଅନେକ ସମୟରେ ଭାବୁ କିଛି ଟିକେ ହେଇଗଲେ ଏ ବାପା ମରିଯିବି ବେ, ଏ ବାପା ଏମିତି ହେଇଯିବ ସେମିତି ହେଇଯିବ, ଏସବୁ ୱାର୍ଡ ଯାକ ଆମର ପାଟିରେ କେବେ ମଧ୍ୟ କଣ ନ ହେବାର ଅଛି, ଆସିବାର ନାହିଁ। ଆମେ ଦେଖିଯିବା କଣ କଲେ ଆମେ ମାନେ ଆମର ଜିଭ ଦେଇ ଆମେ ବିଭିନ୍ନ ପ୍ରକାର ସମସ୍ୟାରେ କଣ ହେଇଥାଉ, ପଡିଥାଉ। ଚାଲନ୍ତୁ ଆମେ ଖୋଲିବା ଗଣନା ପୁସ୍ତକ 21:5-6, 5-6 ପଢନ୍ତୁ। ଗଣନା 21:5-6। ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ, କି ହେତୁ ତୁମ୍ଭେମାନେ ଆମ୍ଭମାନଙ୍କୁ ପ୍ରାନ୍ତରରେ ମାରିବାକୁ ମିଶର ଦେଶରୁ ବାହାର କରି ଆଣିଲ? ଦେଖ, ଏଠାରେ ରୋଟି ନାହିଁ ଓ ଜଳ ନାହିଁ, ପୁଣି ଆମ୍ଭମାନଙ୍କ ପ୍ରାଣ ଏହି ଲଘୁ ଅନ୍ନକୁ ଘୃଣା କରେ। ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ ସେମାନେ ଲୋକମାନଙ୍କୁ ଦଂଶନ କଲେ। ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ। ଏ ସ୍ଥାନରେ ଆମେ ଦେଖୁଛୁ ଯୋଉ ସମୟରେ ଇସ୍ରାଏଲ ଲୋକମାନେ କଣ କରୁଛନ୍ତି, ବଚସା କରୁଛନ୍ତି। ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ, ପ୍ରଭୁଙ୍କ ବିରୁଦ୍ଧରେ ବଚସା କରୁଛନ୍ତି, ମୋଶାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି। ତୁମେ କଣ ମିଶର ଦେଶରୁ ଆମକୁ ଏଠି ମାରିବା ପାଇଁ ଆଣିଲ? ଏଠି ପିଇବା ପାଇଁ ଜଳ ନାହିଁ, ଖାଇବା ପାଇଁ ଅନ୍ନ ନାହିଁ, ଏ ମାନା ଆମେ କେତେ ବର୍ଷ ଯାଏ ଏମିତି ଖାଉଥିବୁ, ଏମିତି ଖାଦ୍ୟ ଯାକ ତୁମେ ଆମକୁ ଦେଉଛ। ଏ ପ୍ରକାର ବିଭିନ୍ନ ପ୍ରକାର ବଚସା ସେମାନଙ୍କର ଜୀବନରେ ଆସିଲା। ପ୍ରିୟ ଭଉଣୀ ମାନେ, ଯୋଉ ସମୟରେ ଏମାନଙ୍କ ଜୀବନରେ ବଚସା ଆସିଛି, ସେ ସମୟରେ କଣ କରୁଛନ୍ତି, ଦାହଜନକ ସର୍ପ ଆସି ସେମାନଙ୍କୁ କଣ କରୁଛି, ଆଘାତ କରୁଛି। ଆହୁରି ସେମାନେ ଅନେକ ଜଣ କଣ କରୁଛନ୍ତି, ମରୁଛନ୍ତି। ଯୋଉ ସମୟରେ ଆମ ଜିହ୍ବାରେ ଆମେ ବଚସା କରୁ, ସେଇ ସମୟରେ ଆମେ ମରଣକୁ ଆମେ ଡାକିଥାଉ। ଆମେ ଅନେକ ସମୟରେ ଆମର ଜୀବନକୁ ନେଇ ଆମେ ପ୍ରଭୁଙ୍କ ଠାରେ ଆମେ ବଚସା, କେମିତି ପ୍ରଭୁ ତୁମେ ମୋ ଜୀବନରେ ଆକା ଏସବୁ କରୁଛ, ତୁମେ ମତେ ଆକା ତୁମେ କାହିଁକି ଦେଖୁଛ, ତୁମେ ମୋ ପ୍ରତି ହିଁ ଏ ପ୍ରକାର କାହିଁକି, ମତେ ଏମିତି ଘରେ ତୁମେ କାହିଁକି ରଖିଛ, ମତେ ଏମିତି ପରିବାରରେ ତୁମେ କାହିଁକି ରଖିଛ, ମତେ ଏମିତି ସ୍ଵାମୀ କାହିଁକି ତୁମେ ଦେଇଛ, ଟିକେ ଭଲ ସ୍ଵାମୀ ଦେଇଥିଲେ ହେଇନଥାନ୍ତା କି? ଆମେ ଆମର ପୁଅ ଝିଅ ମାନଙ୍କ ନିମନ୍ତେ ଆମେ ପ୍ରଭୁଙ୍କ ଠାରେ ବଚସା କରିଥାଉ। ଆମର ସ୍ଵାମୀଙ୍କ ପାଇଁ ଆମେ ପ୍ରଭୁଙ୍କ ଠାରେ ବଚସା କରିଥାଉ। ଆମ ପରିସ୍ଥିତି ପାଇଁ ଆମେ ପ୍ରଭୁଙ୍କ ଠାରେ ବଚସା କରୁଛୁ। ଏ ବର୍ଷା ଦିନ ଗୁଡିକରେ ଘର ପାଣି ଗଳୁଛି ବୋଲି ଆମେ ବଚସା କରିଥାଉ।
जो समय रे आमे बचसा करू प्रिय भौणी माने से समय रे कौन हो आम माने मरण को आम माने आम मान जीवन रे आमे कौन कर देखंतु ए स्थान रे लोक माने कौन करूछंती बचसा करूछंती जो समय रे से माने बचसा करूछंती से समय रे परमेश्वर दाहजनक सर्प पठाई से मान को ध्वंसन करूछि से साप कामुडुछि आ अनेक जन कौन करूछंती मरि जाउछंती आ एक विषय आमे देखबा मार्क 5 अध्याय 26 ଆଉ 26 27 28 ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇ ପଡ଼ିଥିଲା। ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ ପଛଆଡ଼ୁ ଆସି ତାହାଙ୍କ ଲୁଗା ଛୁଇଁଲା, କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ଏଠି ଦେଖନ୍ତୁ ଏ ସ୍ତ୍ରୀ ଲୋକଙ୍କର ଅବସ୍ଥା କଣ ନାହିଁ, ଠିକ ନାହିଁ। ଏ ଠିକ ଅବସ୍ଥାରେ ନାହାନ୍ତି। ଆଙ୍କେ ଅନେକ ବୈଦ୍ୟଙ୍କ ଦ୍ୱାରା ଅନେକ ଡକ୍ଟରଙ୍କ ଦ୍ୱାରା ଚିକିତ୍ସିତ ହେଇ ଅନେକ ଔଷଧ ଖାଇ ଦେଶୀ ସରିଲା, ଆୟୁର୍ବେଦିକ ସରିଲା, ଯେ ଘରୋଇ ଉପଚାର କଲେ ସେ ସବୁ କରି ସାରିଛନ୍ତି। କି ଏଟା କରିବଲେ ସେଟା କରିଛନ୍ତି, କି ସେଟା କରିବଲେ ସେଟା ସବୁ ଯାହା କରିବା କଥା ପ୍ରିୟ ଭଉଣୀ ଏ ଭଉଣୀ କରି ସାରିଛନ୍ତି। ଆମେ ଜାଣିଛୁ 12 ବର୍ଷ ଧରି ରକ୍ତସ୍ରାବ ରୋଗରେ ଭଉଣୀ କଣ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି। ତା ଉପରୁ ଡକ୍ଟର ମାନଙ୍କ ଦ୍ୱାରା ମଧ୍ୟ ଏ କଣ ହେଇଛନ୍ତି, ଡକ୍ଟର ମାନଙ୍କ ଏଠି ଲେଖା ନା ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ, ଟିକେ କ୍ଲେଶ ନାହିଁ। ଆମେ ଡକ୍ଟର ପାଖକୁ କାହିଁକି ଯାଉ, କ୍ଲେଶ ପାଇବା ପାଇଁ ଯାଉ ନା ଆରାମ ପାଇବା ପାଇଁ ଯାଉ। ସେ କ୍ଲେଶରୁ ଟିକେ ଆମେ କଣ ହେବୁ, ରକ୍ଷା ପାଇବୁ, ଆମେ ଟିକେ ଆରାମ ପାଇବୁ, ତେଣୁ ଆମେ ଡକ୍ଟର ପାଖକୁ ଯାଇଥାଉ। ମାତ୍ର ଦୁଃଖର ବିଷୟ ଏ ଭଉଣୀ ଯୋଉ ବୈଦ୍ୟ ମାନଙ୍କ ପାଖକୁ ଯାଇଛନ୍ତି, ଯୋଉ ଡକ୍ଟର ମାନଙ୍କ ପାଖକୁ ଯାଇଛନ୍ତି, ସେ ଡକ୍ଟର ମାନଙ୍କର ଚିକିତ୍ସା ଦ୍ୱାରା, ସେ ଡକ୍ଟର ମାନଙ୍କ ଟ୍ରିଟମେଣ୍ଟ ଦ୍ୱାରା ଏ କଣ ହେଇଛନ୍ତି, ଆହୁରି ଅଧିକ କଷ୍ଟ ପାଇଛନ୍ତି। ଏ ପ୍ରକାର ଅବସ୍ଥାରେ ଭାବନ୍ତୁ 12 ବର୍ଷ ଯାଏ ରକ୍ତସ୍ରାବ ହଉଥିବ, କେତେ କଷ୍ଟ। ସେ କଷ୍ଟ ଅବସ୍ଥାରେ ତାଙ୍କର ପରିସ୍ଥିତି ମଧ୍ୟ ଠିକ ନାହିଁ। ମାତ୍ର ଯୋଉ ସମୟରେ ସେ ଯୀଶୁଙ୍କୁ ଦେଖୁଛନ୍ତି, ସେ ନିଜ ମୁଖରେ ଘୋଷଣା କରୁଛନ୍ତି, କଣ ବୋଲି ଘୋଷଣା କରୁଛନ୍ତି, ଏହାଙ୍କର ଲୁଗାର ଝୁମ୍ପା ଛୁଇଁଲେ ମୁଁ କଣ ହେବି, ସୁସ୍ଥ ହେବି। ଆସନ୍ତୁ ପ୍ରିୟ ଭଉଣୀ ମାନେ, ଆଜି ଆମମାନଙ୍କ ପରିବାରରେ ମଧ୍ୟ ଏମିତି ଅନେକ ଗୁଡିଏ ବିଷୟ ଅଛି, ଯୋଉ ବିଷୟ ଗୁଡିକକୁ ସେ ଭଉଣୀଙ୍କ ଜୀବନରେ ମଧ୍ୟ ଏମିତି ଥିଲା 12 ବର୍ଷ ଯାଏ ଏବେ ଆରେ ସୁସ୍ଥ ହେବେ କି, ଏ ପ୍ରକାର ଅବସ୍ଥାରେ ମଧ୍ୟ ତାଙ୍କର ମୁଖର ସ୍ୱୀକୃତି ସେ କେମିତି ପଜିଟିଭଲି ସେ କହୁଛନ୍ତି, ସେ ବଚସା କରୁନାହାନ୍ତି, ସେ କହୁନାହାନ୍ତି ମୁଁ ଏରେ ସୁସ୍ଥ ହେବି ନାହିଁ। ହଁ ଯୀଶୁ ତ ଅନ୍ଧ ମାନଙ୍କୁ ସିନା ଦେଖାଉଛନ୍ତି, ଏମିତି କରୁଛନ୍ତି, ସେମିତି ମାତ୍ର ମୋ ରୋଗ ତ ଏଟା ପୁରୁଣା ରୋଗ, 12 ବର୍ଷ ହେଲାଣି ହେଇଛି, ମୁଁ ଆରେ କୁଆଡେ ସୁସ୍ଥ, ଏ ପ୍ରକାର କଥା ସେ କହୁନାହାନ୍ତି। ସେ ଆମେ ସେ ସ୍ଥାନରେ ବଚସାର କଥା ଦେଖିଲୁ, ମାତ୍ର ଏ ସ୍ଥାନରେ ବିଶ୍ୱାସର କଥାକୁ ଆମେ ଦେଖୁଛୁ। ଆମର ମୁଖର ଘୋଷଣା କଣ ହେବାର ଅଛି, ପ୍ରତ୍ୟେକ ସମୟରେ ବିଶ୍ୱାସର ହେବାର ଅଛି। ପ୍ରିୟ ଭଉଣୀ ମାନେ, ଆମେ ବିଶ୍ୱାସରେ କଣ କରୁଥିବାର ଅଛି, ଘୋଷଣା କରୁଥିବାର ଅଛି। ଆଜି ପରିସ୍ଥିତି ବିଲକୁଲ ଭଲ ନାହିଁ, ଆମର ପିଲାମାନେ ବିଗିଡି ଯାଇଛନ୍ତି, ମାତ୍ର ସେ ସମୟରେ ମଧ୍ୟ କହିବାର ଅଛି, ନିଶ୍ଚୟ ପ୍ରଭୁ ଗୋଟେ ଥର ମୋର ପିଲାକୁ ଛୁଇଁଦେଲେ, ମୁଁ ଆଜି ଚର୍ଚ୍ଚକୁ ନେଇକିନା ମୋ ପିଲାକୁ ଯିବି, ଗୋଟେ ପଦ ବାକ୍ୟ ତାର ଜୀବନକୁ କଣ କରିଯିବ, ପରିବର୍ତ୍ତିତ କରିଯିବ। ମୋ ପିଲା ଚର୍ଚ୍ଚକୁ ଆସୁନାହିଁ, ମାତ୍ର ଏମିତି ଗୋଟେ ମାହୋଲ ତିଆରି କରିବି, ଜନ୍ମଦିନରେ ତାର ଜନ୍ମଦିନରେ ପ୍ରଭୁଙ୍କର ଦାସ ମାନଙ୍କୁ ଡାକିବି, ଗୋଟେ ପଦ ବାକ୍ୟ ତାର ଜୀବନକୁ କଣ କରିଦେବ, ପରିବର୍ତ୍ତନ। ଏହି ବିଶ୍ୱାସ ଆମର ରହିବାର ଆବଶ୍ୟକତା ରହିଛି। ପ୍ରିୟ ଭଉଣୀ ମାନେ, ଆପଣ ଅନେକ ଦିନ ହେଲା ଆପଣଙ୍କର ଦୁର୍ବଳତା ଗୁଡିକ ନିମନ୍ତେ ଆପଣ ପ୍ରାର୍ଥନା କରି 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 ଆସୁଛନ୍ତି, ମାତ୍ର ଆପଣ ପାରୁନାହାନ୍ତି। ଆପଣ ଜାଣୁଛନ୍ତି ଯେ ଅଧିକ ଖାଇବାଟା ଆପଣଙ୍କର ଦୁର୍ବଳତା, ଯାଦ୍ୱାରା କି ଆପଣଙ୍କର ଶରୀର ମଧ୍ୟ କ୍ଷତି ହଉଛି, ଆଉ ଆପଣ ସ୍ପିରିଚୁଆଲି ମଧ୍ୟ ବଢି ପାରୁନାହାନ୍ତି। ମାତ୍ର ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ସତରେ ଏକାକି ମୁଁ ଫାଷ୍ଟିଂ ରହିପାରିବି। ହଁ ରହିପାରିବେ। ପ୍ରିୟ ଭଉଣୀ, ବିଶ୍ୱାସର ସହିତ ଘୋଷଣା କରନ୍ତୁ, ମୁଁ ଖାଦ୍ୟ ଉପରେ ମୁଁ କଣ କରିପାରିବି, ଜୟ ଲାଭ କରିପାରିବି। ମୋର କ୍ରୋଧ ଉପରେ ମୁଁ କଣ କରିପାରିବି, ଜୟ ଲାଭ କରିପାରିବି। ମୋ ଶାରୀରିକ ଅଭିଳାଷ ଉପରେ ମୁଁ ଜୟ ଲାଭ କରିପାରିବି। ମୋର ଚକ୍ଷୁର ଅଭିଳାଷ ଉପରେ ମୁଁ ଜୟ ଲାଭ କରିପାରିବି। ଆଜି ଅନେକ ଜଣ ଆମେ ଟିଭି ସିରିଏଲ ଦେଖି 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 ଏ ପ୍ରକାର ମାତି ଯାଇଛୁ, ଆମେ ସେଠରୁ କଣ କରିପାରୁନୁ, ବାହାରି ପାରୁନୁ। ଆମେ ପ୍ରାର୍ଥନା ମଧ୍ୟ କରୁଛୁ ଏଠାରୁ ବାହାରିବୁ ବୋଲି, ମାତ୍ର ଆଜି ବିଶ୍ୱାସର ସହିତ ଘୋଷଣା କରନ୍ତୁ, ନିଶ୍ଚୟ ପ୍ରଭୁ ମତେ ଏଠିରୁ କଣ କରିବେ, ବାହାର କରିବେ।
अशांति घरे पूरा अशांतिर परिस्थिति अछि लागुची कि आउरी संपर्क आ सुधारी हेबो नै से समय मध्ये आपण घोषणा करंतु ए स्त्री लोक को जे प्रकार प्रभु सुस्थ करूछंती तांकर घोषणा तांकर जो मुखर जो घोषणा से करूछंती से घोषणा द्वारा प्रभु तांको माने से विश्वासर कथा तांको कोन करूछि सुस्थता तांको जीवन रे आनछि से 12 वर्षर रोगरु तांको कोन करि दउछि मुक्त करि दउछि प्रिय भौणी माने आज आमे मध्य आमे गणना पुस्तक देखलु से मानकर बचसा से मानको मृत्यु आड़कू नहीं जाउछि मात्र जो समय रे आमे हमर मुख रे आमे घोषणा करबो प्रिय भौणी माने आमे जो समय रे आमे विश्वासर कथा कहबो विश्वास कोन अटे एवरी 11:1 लेखा गला पढ़वा नै अदृश्य विषयर मूल भूमि आ प्रत्याशित विषयर कोन अटे निश्चित ज्ञान अटे आमे न देखिथिबा विषय को देखला परे विश्वास द्वारा अब्राहम निजर स्त्रीर गर्भ को मूतव्रत भाभी मध्य से कौन करूछंती माने विश्वास रे से आगे चलुछंती अब्राहम को हेची 100 वर्ष सारी को 90 वर्ष से समय रे मध्य सारी को स्त्री धर्म बंद हे जाइथिबा समय रे मध्य तांकर विश्वास अछि प्रभु कठे विश्वास द्वारा से कौन करूछंती निजर पिला को बलि देबा पाई मध्य नहीं जायछन सेबे जाई गोटे मध्य मृत व्यक्ति कौन हे नथिले जीवित हे नथिले मात्र अब्राहम को विश्वास अछि जदि बा मो पिलार बेको काटी देबी हेले मध्य मोर परमेश्वर तांको कौन करबे उठेबे सेबे जाई के उठी नथिले आमे हेले बे लाजर मृतर 4 दिन लाजर मरथिले उठिचंती जाइरस रो कन्या मरथिले उठिचंती हमर आखो पक पडिसर आमे अनेक साक्ष्य सुनिछु से माने मरथिले उठिचंती आमे हमर पाखरे हेले आमे देखिथिबा विश्वास अछि मात्र अब्राहम कर समय जे केही जणे मध्य कोन हे नथिले मृत मान को मध्य उठी नथिले मात्र अब्राहम कर विश्वास से कौन करूछंती तांकर पिला को नै के काटवा पे प्रिय भौणी माने आसंतु आमनकर मुखरे से विश्वासर कथा को आमने कौन करू उच्चारण करू आम मुखरे बचसार वाक्य केबे मध्य कौन न करू न रहू जो समय आमे देखो जिरिह प्राचीर जिहस 6 अध्याय लिखा जाए जिरिह प्राचीर जो समय रे अछि जिरिह प्राचीर केते बेले भांगुची जिहस 6 रो सॉरी मोर म्यूट हो जाइतिला जिहस 6 रो 20 ए रूपे लोक माने जय ध्वनि कले और जाजक माने तुरी बजाइले पुणी लोक माने तुरी ध्वनि शुणी महा जय ध्वनि रे जय ध्वनि करन्ते प्राचीर पड़ी समभूमि हैला तेणु लोक माने प्रत्येक अपना अपना सम्मुखस्थ पथ दे नगर को उठी गले और नगर हस्तगत कले जो समय रे एमाने कौन करूछंती जय ध्वनि करूछंती आ जाजक माने प्रशंसा द्वारा कौन होची जिरिह प्राचीर भूमि साथ होची प्रिय भौणी माने आमानकर जीवन रे गोलिहात परि मध्य समस्या थिबो जो समय रे आमे प्रशंसा करबा एसाने जिरिह प्राचीर केते बड़ो ए जिरिह प्राचीर केमती भांगुची जो समय रे माने प्रशंसार ध्वनि प्रभुଙ୍କର उद्देश्य कौन करूछंती उत्सर्ग करूछंती से समय रे जिरिह प्राचीर कौन होची भूमि कौन होची समभूमि हे जाउची से प्राचीर भूमि सहित कौन भूमि साथ हे जाउची आमानकर समस्या जिरिह प्राचीर परिथिले मध्य आमे जदि प्रभुଙ୍କ ठारे आमे प्रशंसा कर अनेक समय रे आमानकर जीवन समस्या गुडी को जाउ न थाए प्रिय भौणी माने मात्र आमान जो समय धन्यवाद प्रशंसा करबा आरंभ करबा से समय रे अनेक समस्या कोन हे जीवो आमानकर दूर हे आ एमाने मध्य प्रशंसार ध्वनि कोन करूछंती उठाउछंती जय ध्वनि उठाउछंती जो द्वारा कि जिरिह प्राचीर मध्य कोन हे जाउची मिसात हे जाउची आपण माने प्रथम सामुएल 17 अध्याय कथा समस्ते जानिछंती प्रथम सामुएल 17
8 ରୁ 11 ସେ ସ୍ଥାନରେ ପ୍ରକାର ଲେଖା ଯାଏ। ଆଉ ସେ ଛିଡ଼ା ହୋଇ ଇସ୍ରାଏଲର ସୈନ୍ୟ ଶ୍ରେଣୀ ଆଡେ ଡାକି ସେମାନଙ୍କୁ କହିଲା, ତୁମ୍ଭେମାନେ କାହିଁକି ଯୁଦ୍ଧ ସାଜିବା ପାଇଁ ବାହାର ହୋଇ ଆସିଅଛ? ମୁଁ କି ସେହି ପଲଷ୍ଟିୟ ଲୋକ ନୁହେଁ ଓ ତୁମ୍ଭେମାନେ କି ସାଉଲର ଦାସ ନୁହଁ? ତୁମ୍ଭେମାନେ ଆପଣାମାନଙ୍କ ପାଇଁ ଜଣେ ଲୋକ ମନୋନୀତ କର ଓ ସିଏ ମୋହର କତିକି ଓହ୍ଲାଇ ଆସୁ। ସିଏ ଯେବେ ମୋ ସଙ୍ଗେ ଯୁଦ୍ଧ କରିପାରିବ ଓ ମୋତେ ବଧ କରିବ, ତେବେ ଆମ୍ଭେମାନେ ତୁମ୍ଭମାନଙ୍କର ଦାସ ହେବୁ। ମାତ୍ର ଯେବେ ମୁଁ ତାହାକୁ ପାରିବି ଓ ବଧ କରିବି, ତେବେ ତୁମ୍ଭେମାନେ ଆମ୍ଭମାନଙ୍କର ଦାସ ହେବ ଓ ଆମ୍ଭମାନଙ୍କର ଦାସ୍ୟକର୍ମ କରିବ। 11 ପଢନ୍ତୁ। ପୁଣି ସାଉଲ ଓ ସମୁଦାୟ ଇସ୍ରାଏଲ ସେହି ପଲଷ୍ଟିୟର ଏହି ସକଳ କଥା ଶୁଣନ୍ତେ ସେମାନେ ହତାଶ ହେଲେ ଓ ଅତିଶୟ ଭୟ କଲେ। ହଁ, ଯୋଉ ସମୟରେ ପଲେଷ୍ଟିୟ ସେ ଇସ୍ରାଏଲ ଲୋକମାନଙ୍କୁ ମାନେ ତୁଚ୍ଛ କରୁଛି, ସେ ଇସ୍ରାଏଲ ଲୋକମାନଙ୍କୁ ସେ ଲଲକାର କରୁଛି, ସେ ସମୟରେ କଣ ହଉଛନ୍ତି, ଇସ୍ରାଏଲ ସୈନ୍ୟ ଶ୍ରେଣୀ କଣ ହେଇଯାଉଛି, ଭୟରେ ହତାଶରେ କଣ ହେଇଯାଉଛନ୍ତି, ଅତିଶୟ ଭୟଗ୍ରସ୍ତ ହେଇ ସେମାନେ କଣ ହେଇଯାଉଛନ୍ତି, ହତାଶ ହେଇଯାଉଛନ୍ତି, ନିରାଶ ହେଇଯାଉଛନ୍ତି। ଆହୁରି କଣ କରିବୁ ସେମାନେ କଣ କରିପାରୁନାହାନ୍ତି, ବୁଝି ପାରୁନାହାନ୍ତି। ଏମାନେ କଣ ପଲେଷ୍ଟିୟ ବୀର ଗଲିହାତର କଥା ଶୁଣି ନିଜକୁ କଣ କରି ଦଉଛନ୍ତି, ଭୟଭୀତ କରୁଛନ୍ତି, ହତାଶ କରୁଛନ୍ତି। ନାଇଁ ବାପା, ଏ ଦେଖବା ପାଇଁ ଏତେ ଲମ୍ବା ଅଛି, ଆକୁ କଣ କରି ହେବ ନାହିଁ, ମାରି ହେବ ନାହିଁ। କେତେ ଡେଙ୍ଗାଟା ଦେଖୁନ। ମାତ୍ର ଗୋଟେ ଛୋଟ ଯୁବା, ପାଖାପାଖି 17 ବର୍ଷର ଯୁବା, ତାଙ୍କୁ ଯୁଦ୍ଧ ବିଦ୍ୟା ମଧ୍ୟ କିଛି ଜଣା ନାହିଁ, କି ସେ ସାଉଲଙ୍କର ସୈନ୍ୟ ଶ୍ରେଣୀର ସେ ସୈନିକ ମଧ୍ୟ ନାହିଁ। ଯେଉଁ ସମୟରେ ସେ ଶୁଣୁଛି ଇସ୍ରାଏଲର ସୈନ୍ୟ ଶ୍ରେଣୀକୁ କଣ କରାଯାଉଛି, ତୁଚ୍ଛ କରାଯାଉଛି, ସେ ସମୟରେ ଆମେ ଦାଉଦଙ୍କର କଥା ଆମେ ଶୁଣିବା। ଦାଉଦ କି ପ୍ରକାର ସେ କଣ କରୁଛନ୍ତି, କଥା କହୁଛନ୍ତି। ଆଉ ସାଉଲ ମଧ୍ୟ ତାଙ୍କୁ କହୁଛନ୍ତି, ତୁମେ ତ ଗୋଟେ ମାନେ ସାଉଲ ମଧ୍ୟ ଯୋଉ ସମୟରେ ଦାଉଦଙ୍କୁ ଦେଖୁଛନ୍ତି, ଦାଉଦ ଆସୁଛନ୍ତି, ମୁଁ ଗଲିହାତ ସହିତ ଯୁଦ୍ଧ କରିବି କହିଲା ବେଳକୁ, ସାଉଲ ରାଜା, ସେ ରାଜା ଠିଆ ହେବା କଥା ସାମ୍ନାରେ, ଗଲିହାତ ସାମ୍ନାରେ, ମାତ୍ର ସେ ଡରିକିନା ଇଭେନ ଦାଉଦଙ୍କୁ କହୁଛନ୍ତି, ତୁମେ ତ ବାଳକଟା, ଆଉ ସେ ଯୌବନ କାଳ ବୋଧି ସେ କଣ ଅଟେ, ଯୋଦ୍ଧା ଅଟେ, ତୁମେ ତାର ସହିତ କଣ କରିପାରିବ ନାହିଁ, ପାରବ ନାହିଁ। ମାତ୍ର ଦାଉଦଙ୍କର କଥା ଆମେ ଶୁଣୁ। ସେ 34 ପଦରେ କଣ କହୁଛନ୍ତି ଦାଉଦ? ତହୁ ଦାଉଦ ସାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚୋରଉଥାଏ, ପୁଣି କୌଣସି ସମୟରେ ଗୋଟେ ସିଂହ କି ଗୋଟିଏ ଭାଲୁ ଆସି ପୋଲ ମଧ୍ୟରେ ଛୁଆ ଘେନି ଗଲେ, ମୁଁ ତାହା ପଛେ ଗୋଡ଼େଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ। 36 ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି। ପୁଣି ଏହି ଅସୁନତ ପଲେଷ୍ଟିୟ ସେମାନଙ୍କର ଗୋଟିକ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକି ତୁଚ୍ଛ କରିଅଛି। ଏ ଦେଖନ୍ତୁ, ଏ ହତାଶ ନିରାଶ ହେ ବସୁନାହାନ୍ତି। ଏ କହୁନାହାନ୍ତି ମୁଁ ପାରିବି, ମୋ ଦେହ ହେବ ନାହିଁ, ମୁଁ ସୈନ୍ୟ ଶ୍ରେଣୀରେ ନାହିଁ, ମୋର କି ନହେଲା। ଯୋଉମାନେ ସେ ସୈନ୍ୟ ଶ୍ରେଣୀରେ ଅଛନ୍ତି ସେମାନେ ଦେଖିବେ ଏ ପ୍ରକାର କଥା ଦାଉଦଙ୍କ ମୁଖରୁ ବାହାରୁ ନାହିଁ। ଦାଉଦ କେମିତି ବୋଲି ଏଇ ଅସୁନତ ପଲେଷ୍ଟିୟ କି, ମୁଁ ଯେମିତି ଗାଈ ଚରାଇବା ଗଲା ବେଳେ ସେ ସିଂହ ଭାଲୁର ମୁଖ ଚିରିକିନା ସେ ମେଷ ଛୁଆକୁ ଯେମିତି ଛଡେଇ ଆଣିଛି, ଏ ଅସୁନତ ପଲେଷ୍ଟିୟ ମଧ୍ୟ ଠିକ ସେପରି। ତାଙ୍କର ମୁଖର କଥା ଦେଖନ୍ତୁ। ଆଉ ଯୋଉ ସମୟରେ ତାଙ୍କୁ ସେ ପଲେଷ୍ଟିୟ ଦେଖୁଛି, କାରଣ ଦାଉଦ ଦେଖବା ପାଇଁ କଣ ଅଟନ୍ତି, ଛୋଟ ଅଛନ୍ତି, ତାଙ୍କର ଚେହେରା ମଧ୍ୟ କେମିତି ଗୁଲଗାଲିଆ ଚେହେରା, ଯେମିତି କହିବେନି କି ଗାଲ ଚିପିଲେ ତାର ସେ କ୍ଷୀର ବାହାରିବ, ସେମିତି ପରି ଦାଉଦ। ଏବେ ମଧ୍ୟ ସେ ଠିକ ଭାବରେ ଯୌବନ ଅବସ୍ଥାରେ ମଧ୍ୟ ପ୍ରବେଶ କରିନାହାନ୍ତି। ତାକୁ ଦେଖିଦେଇ ଆମର ପଲେଷ୍ଟିୟ ବୀର କଣ କରୁଛନ୍ତି, ହସୁଛନ୍ତି, ତାଙ୍କୁ ଥଟ୍ଟା ଉଡାଉଛନ୍ତି, କହୁଛନ୍ତି ମୁଁ କଣ କୁକୁର ହେଇଛି ତୁ ମତେ ବାଡି ଧରି ମାରିବା ପାଇଁ ଆସିଛୁ। ମାତ୍ର ଦାଉଦଙ୍କର କଥା ମୁଁ ପଢୁଛି, ଦେଖନ୍ତୁ 45 ପଦ। ତେବେ ଦାଉଦ ପଲେଷ୍ଟିୟଙ୍କୁ କହିଲା, ଦେଖନ୍ତୁ ଦାଉଦଙ୍କର ମୁଖର ଘୋଷଣା କି ପ୍ରକାର, ତୁମେ କଣ ଖଡ୍ଗ ଘେନି, ବଛା ଘେନି ଓ ଶୈଳ ଘେନି ମୋ କତିକି ଆସିଛ, ମାତ୍ର ମୁଁ ତୁମ୍ଭେ ଯାହା
को तुच्छ करुअछ सही इस्राएल सैन्य श्रेणी परमेश्वर सैन्याधिपति सदाप्रभु नाम रे तुम्ह निकट को मु कौन करिअछि आसी अछि। प्रिय भौणी माने जो समय गलिहात पर समस्या आसुची से समय रे आमे से प्रभुंकर नाम को कौन करबा से समस्या सामना रे आमे घोषणा करबा प्रभुंकर सहित आमे जाई कौन करबार अछि से समस्या को आमे कौन करबार अछि लड़बार अछि युद्ध करबार अछि। आजी दिन सदा प्रभु तुम्भको कौन करबे मो हस्त रे समर्पण करबे रे समस्या तू गलिहात पर बड़वान हेले मध्य मोर परमेश्वर तो ठारू कौन अटंती बड़ अटंती। आमे गोटे गीत शुणुचु ना एमत कहो खुदा से मुश्किलें बड़ी है इन मुश्किलों को कह दो मेरा खुदा बड़ा है। मोर परमेश्वर प्रत्येक समस्या ठारू कौन अटंती बड़ अटंती। से गलिहात पर समस्या हेउ से जिरीह प्राचीर मध्य हेउ मात्र आमर मुखरे कौन दाऊदंक पर थिबार अछि। आज ए समस्या को परमेश्वर मोर हस्ତରେ कौन करेंगे समर्पी देवे एणु मु तुम्हको आघात करे तुम्भ ठारू तुम्भ मस्तक अलगा करिबे पुणी मु आज पलेस्ट्रिय मानक सैन्य श्रेणीर सब आकाशर पक्षी गण को और पृथ्वीस्थ वन पशु मान को देवी तहिरे इस्राएल मध्य एक परमेश्वर अछंती बेली समुदाय जगत कौन करिबो जानिबो आउ ए समस्त समाज जानिबे जे सदा प्रभु खड्ग अवस्था द्वारा उद्धार करंती नहीं कारण एही युद्ध कहार सदा प्रभुंकर ओ से तुम्भ मानक आम्भ मानकर हस्तरे कौन करिबे समर्पण करिबे। प्रिय भौणी माने आमर समस्या दे गला बेले मध्य प्रभु आमर सहित कौन करुछंती थाउछंती तेणु आम माने निराश हेबा नै हताशर कथा मानकर पार्टी केबे मध्य कौन कर न बाहरो जंती आम मानकर सैन्य श्रेणीर लोक माने हताश निराश भयग्रस्त हे बसिछंती मात्र सेही समय दाऊद घोषणा करी कहउछंती मु जीवित परमेश्वर नाम रे आसी अछि आउरी एही युद्ध मोर परमेश्वर आउरी से केमती युद्ध वीर परमेश्वर ए युद्ध से निश्चिंत भाव रे कौन करबे जय करबे। ए प्रकार विपरीत परिस्थिति रे मध्य आमानकर भाषा कौन हेबार अछि प्रिय भौणी माने प्रभुंकर प्रभु जो प्रकार साहस आमान को देछन्ते से साहसर कथा आमानकर मुखरे प्रत्येक समय कौन करुथिबार अछि बाहरुथिबार अछि जो द्वारा हमें प्रत्येक प्रकार समस्या को हमें कौन करि परबा से जय युक्त करि परबा आउ आमे देखुथिलु कि जीवन आउ मरण जिभार अधीन जदि दाऊद आज ए प्रकार कथा कहि नथांते आज अनेक इस्राएल माने पलेस्ट्रिय मान को आड़ को जाइकिना से माने मरण को मनोनीत कर मात्र दाऊदंकर से साहसर वाक्य कौन करुछि इस्राएल गोष्ठी को से कौन कर दउछि बंचाई दउछि इस्राएल को से दासत्व मुक्त कर दउछि। आमे अनेक समय रे मध्य आमे समस्या मान को प्रति आमे सिलेंडर हे जाऊ आमे समस्या गुडी करे आमे समर्पित हे जाऊ जो द्वारा के से समस्या आमान को तार दास कर रखी दिए प्रिय भौणी मान मात्र से दासत्व रे आमान को रहबा पे प्रभु आह्वान करनांते आमान को मुक्त कर रखिबा पे से कोन करछन्ते आह्वान करछन्ते तो आमे समस्या रो आमे कोन नहि जाऊ दास नहि जाऊ तार बसीभूत आमे न हो आमे से समस्या मध्य रे आमे प्रभुंकर नाम को आमे घोषणा करू जो द्वारा कि प्रभु से पलेस्ट्रिय गलिहात रो कबड़ इस्राएल को उद्धार कले आमान को मध्य प्रत्येक प्रकार समस्या रो से आमान को कोन करबे उद्धार करबे। आ गोटे विषय आपण मान को निकट रखी मु शेष करबा को चाहे प्रिय भौणी माने जो समय देखुचंती आपण हमर संपर्क मोला अवस्था रे अछि अनेक संपर्क भांगवा अवस्था रे अछि स्वामी स्त्री संपर्क भांगवा अवस्था रे अछि सासु बहुर संपर्क ठीक नाही तिक्तता रे अछि ए सब को हमें की प्रकार भाव रे हमें कोन करि परबा ठीक करि परबा ताहा मध्ये आमानकर मुखरे रही अछि आमे केमिति कले ए तिक्ततारु आमे कोन करि परबा बाहरी परबा तिक्तता बोले बेसे ओडिया हे जाउची आपण माने बुझी पार नथिबे कड़वाहट आमे हिंदी बोले बहुत बढ़िया से आमे बुझी परबा कड़वाहट बिटरनेस जो तिक्तता की मोर भौणी प्रति तिक्तता रही जाइछि मोर भाई प्रति मोर तिक्तता मनोभाव रही जाइछि मोर ननंद प्रति मोर तिक्तता मनोभाव रहिछि मोर शाशुंकर प्रति मोर तिक्तता मनोभाव मोर बहु प्रति मोर तिक्तता मनोभाव ए तिक्ततारु आमे केमिति बाहरिबा प्रिय भौणी माने
କଲରା ପିତା ସେଟା ଦେହ ପାଇଁ ଭଲ, ମାତ୍ର ଯୋଉ ମନ ଭିତରେ ଆମର ତିକ୍ତତାକୁ ଆମେ ଧରି ବୁଲୁଛୁ ତାହା ଆମର ଶରୀର ପାଇଁ ମଧ୍ୟ ଭଲ ନାହିଁ କି ଆମର ଜୀବନ ପାଇଁ ମଧ୍ୟ କଣ ନାହିଁ, ଭଲ ନାହିଁ। ଆସନ୍ତୁ ଆମେ ଏ ତିକ୍ତତାରୁ ଆମେ କି ପ୍ରକାର ବାହାରିବା, ଆଉ ଆମମାନଙ୍କର ସେ ମରି ଯାଉଥିବା ସମ୍ପର୍କ ଆମେ କି ପ୍ରକାର ଜୀବନ ପ୍ରଦାନ କରିବା ତାହା ଦେଖିବା। ଯାତ୍ରା ପୁସ୍ତକ 15 ଅଧ୍ୟାୟ 23 ଆଉ 25 ପଢନ୍ତୁ। ତହୁ ସେମାନେ ମାରାଠାରେ ଉପସ୍ଥିତ ହୁଅନ୍ତେ, ତିକ୍ତତା ହେତୁରୁ ମାରାର ଜଳ ପାନ କରି ପାରିଲେ ନାହିଁ, ଏଣୁ ତାହାର ନାମ ମାରା ତିକ୍ତତା ହେଲା। ସେତେବେଳେ ଲୋକମାନେ ମଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମ୍ଭେମାନେ କଣ ପିଇବା? ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ସେ ତାହା ନେଇ ଜଳରେ ପକାନ୍ତେ, ଜଳ ମିଷ୍ଟ ହେଲା। ସେହି ସ୍ଥାନରେ ସଦାପ୍ରଭୁ ସେମାନଙ୍କ ନିମନ୍ତେ ବିଧି ଓ ଆଦେଶ ନିରୂପଣ କଲେ। ପୁଣି ସେମାନଙ୍କର ପରୀକ୍ଷା ନେଇ କହିଲେ, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ସେତିକି ତାହା ହେଲା। ଧନ୍ୟବାଦ। ଆମେ ଦେଖୁଛୁ ପାଣି ପିତା ହେଲେ ପିଇ ହେବ କି? ଆଉ ଆମ ସମ୍ପର୍କ ମଧ୍ୟ ପିତା ହେଇଗଲେ ରହିବାଟା ମଧ୍ୟ କଷ୍ଟ ହେଇଯାଏ। ଆସନ୍ତୁ ପ୍ରିୟ ଭଉଣୀ ମାନେ, ସେ ତିକ୍ତତା ହେଇଯାଇଥିବା ସମ୍ପର୍କକୁ ଆମେ ମଧୁରତାରେ ପରିଣତ କରିବା। ଯୋଉ ସମୟରେ ଦେଖୁଛୁ ଏ ସ୍ଥାନରେ ମାରାର ଜଳ କଣ ହେଇଗଲା, ତିକ୍ତ ହେଇଗଲା, ପିତା ହେଇଗଲା, ଯଦ୍ୱାରା କି ଇସ୍ରାଏଲ ଲୋକମାନେ ସେ ପାଣି ପିଇ ପାରିଲେ ନାହିଁ। ପାଣି ଆମମାନଙ୍କ ଜୀବନରେ କଣ ଅଛି, ଆବଶ୍ୟକତା ଅଛି। ଆଉ ଯୋଉ ସମୟରେ ସେ ପାଣି ତିକ୍ତ ହେଇଯାଉଛି, ସେ ସମୟରେ ମୂଷା କଣ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆଉ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ତାଙ୍କୁ କହିଲେ, ଏ କାଠ ନେଇକିନା ତୁମେ କଣ କର, ସେଠି ପକାଅ, ଯଦ୍ୱାରା କି ସେ ପାଣି କଣ ହେଇଯିବ, ମିଠା ହେବ, ତୁମମାନେ ପିଇପାର। ପ୍ରାର୍ଥନା କେମିତି? ମୁଖ ଦ୍ୱାରା ଆମେ ପ୍ରାର୍ଥନା କରୁ। ପ୍ରଭୁ, ଭାଙ୍ଗି ଯାଇଥିବା ସମ୍ପର୍କକୁ ଯଦି ଆପଣ ମାନେ ଗଢିବା ପାଇଁ ଚାହୁଁଛନ୍ତି, ଆଉ ଯୋଉ ତିକ୍ତତା ଗୁଡିକ, ଯୋଉ ଅମିଳନତା ଗୁଡିକ ଆମମାନଙ୍କ ମଧ୍ୟରେ ରହିଯାଇଛି, ସେ ଅମିଳନତାକୁ ଯଦି ଆପଣ ମାନେ ମିଳନରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ପ୍ରାର୍ଥନା କରନ୍ତୁ। ଏ ମୁଖରେ ପ୍ରାର୍ଥନା କରନ୍ତୁ, ଯଦ୍ୱାରା କି ଆପଣଙ୍କର ସେ ତିକ୍ତତା କଣ ହେଇଯିବ, ସେ ମିଠାରେ ପରିଣତ ହେଇଯିବ। କେତେ ଦିନ ଦେଖନ୍ତୁ, ଆପଣ ଯଦି ତିକ୍ତତା ମନୋଭାବ ନେଇକିନା ଥିବେ, ଆପଣଙ୍କର କ୍ଷତି ହେବ, ଯେମିତିକି ବିପି ହେବ, ସୁଗର ହେବ। ଆପଣଙ୍କର ପରିବାରରେ ଅଶାନ୍ତି ମାହୋଲ ଠିକ ନଥିବ, ସବୁବେଳେ ଟେନସନରେ ଥିବେ, ତ ସେ ଟେନସନ ରୁ ବାହାରିବା ପାଇଁ କେମିତି କରିବାର ଅଛି, ଆମମାନଙ୍କୁ ପ୍ରାର୍ଥନା କରିବାର ଅଛି। ଆକୁ ଯାଇ କହିଲେ, ତାକୁ ଯାଇ କହିଲେ ଆମମାନଙ୍କର ସମସ୍ୟାର କେବେ ମଧ୍ୟ କଣ ହେଇପାରିବ ନାହିଁ, ସମାଧାନ ହେଇପାରିବ ନାହିଁ। ଆମର ତିକ୍ତତାରୁ ଆମେ କେବେ ମଧ୍ୟ କଣ କରିପାରିବା ନାହିଁ, ବାହାରି ପାରିବା ନାହିଁ। ମାତ୍ର ଯୋଉ ସମୟରେ ମଶା ପ୍ରାର୍ଥନା କରୁଛନ୍ତି, ସେ ତିକ୍ତ ଜଳ କଣ ହଉଛି, ମିଠା ହଉଛି। ଆମେ ପ୍ରଶଂସାର ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ପ୍ରିୟ ଭଉଣୀ, ଆପଣଙ୍କର ଯାହା ପ୍ରତି ତିକ୍ତତା ମନୋଭାବ ଅଛି, ତାଙ୍କର ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ କୁହନ୍ତୁ, ଯଦି କୋଉ ଭଉଣୀଙ୍କ ପ୍ରତି ଆପଣଙ୍କର ତିକ୍ତତା ମନୋଭାବ ଅଛି, ଯୋଉ ଭାଇ ପ୍ରତି ଆପଣଙ୍କ ପ୍ରଭୁ ସେ ଭାଇକୁ, ସେ ଭଉଣୀକୁ ତୁମେ ଯୀଶୁଙ୍କ ନାମରେ ଆଶୀର୍ବାଦ କର। ମୋଠୁ ଆହୁରି ତୁମେ ଅଧିକ ଉନ୍ନତି କର, ମୋଠୁ ଆହୁରି ତୁମେ ତାଙ୍କୁ ଅଧିକ ଦାନ ବରଦାନରେ ଭର। ଏ ପ୍ରକାର ପ୍ରାର୍ଥନା ଆମେ କରୁ। ଆମେ ଯାହା ପ୍ରତି ତିକ୍ତତା ଥିବ, ସେ ଯେମିତି ଆମର କୋରାପୁଟିଆ ଭାଷାରେ ସେ ବିଲି ଯାଉ, ହଜି ଯାଉ, ଏ ପ୍ରକାର ପ୍ରାର୍ଥନା ଆମେ ନ ହଉ। ଆମେ ଅଭିଶାପ ଦେଲା ପରେ ଆମେ ପ୍ରାର୍ଥନା ନ କରୁ, ପ୍ରଭୁ ମତେ ସେମିତି ହଇରାଣ କରୁଛି, ମୋର କାନ୍ଦଲା ଆସୁ, ତାର ଉପରେ ପଡୁ, ଗାଗଡେ ପଡୁ, ଏ ପ୍ରକାର ପ୍ରାର୍ଥନା ଆମମାନଙ୍କର ନ ହଉ। ପ୍ରିୟ ଭଉଣୀ ମାନେ, ଆମେ ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ, ତା ଜୀବନକୁ ତୁମେ କଣ କରନ୍ତୁ, ରକ୍ଷା କର। ଏ ପ୍ରକାର ପ୍ରାର୍ଥନା ମାନେ କଣ କରିବାର ଅଛି। ମାତ୍ର ଆମର କଣ ହଉଛି, ଆମେ ପ୍ରାର୍ଥନା ନ କରି ଆମେ ଅଲଗା ବିଷୟ ଗୁଡିକ ଯୋଉଟା କି ଆମେ କରୁଛୁ। ହିତ ଉପଦେଶ 11:11। ସରଳ ଲୋକର ଆଶୀର୍ବାଦରେ ନଗର ଉନ୍ନତ ହୁଏ, ମାତ୍ର ଦୁଷ୍ଟ ଲୋକର ମୁଖରେ ତାହାର ନିପାତ ହୁଏ। ଦୁଷ୍ଟ ଲୋକର କଣ, ମୁଖରେ ତାହାର ନିପାତ ହୁଏ। ଆମେ ହିଁ ଆମର ମୁଖରେ ଆମର ସମ୍ପର୍କକୁ କଣ କରୁଛୁ, ଭାଙ୍ଗୁଛୁ। ଆଉ ତଳକୁ ତଳକୁ ଲେଖାଗଲା ଯେ କି ଖୋଚୁଆ ହେଇ ବୁଲେ, ଆକୁ ତାକୁ
আর তার বিষୟରେ କହିବୁଲେ ଆମେ କଣ କରୁ ଅନେକ ସମୟରେ ଆମର କାର ସହିତ ଯଦି ମନମାଳିନ୍ୟ ହେଇଗଲା କିଏ ଯଦି ଆମମାନଙ୍କୁ ହଟ୍ କରିଦେଲା ଆମେ ପ୍ରାର୍ଥନା କରିବୁ ନାହିଁ ଆମେ କଣ କରିବୁ ଆକୁ କହିବୁ ତାକୁ କହିବୁ ଯଦ୍ୱାରା କି ଆମର ସମ୍ପର୍କରେ ଆହୁରି ଅଧିକ ସେ ତିକ୍ତତା ଭରିଯିବ ପ୍ରିୟ ଭଉଣୀମାନେ ଆମକୁ କିଏ ହଟ୍ କଲେ ଆମେ ତା ବିଷୟରେ ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା ଯଦ୍ୱାରା କି ଆମର ସେ ତିକ୍ତତା କଣ ହେବ ପ୍ରଭୁ ଗୋଟେ କାଠ ଦେଖାଇବେ ପ୍ରଭୁ ଗୋଟେ ବିଷୟ ଦେଖାଇବେ ଯେ ତୁ ଏମିତି କରେ ଯଦ୍ୱାରା କି ତୁ ତୋର ଶାଶୁ ସହିତ ତୋର ବୋହୂ ସହିତ ତୋର ଭଉଣୀ ସହିତ ତୋର ସ୍ୱାମୀ ସହିତ ତୁ କଣ କରିପାରିବୁ ମିଶିକିନା ରହିପାରିବୁ ମାତ୍ର ଯଦି ଆମେ ଦୁଷ୍ଟ ହେଇ ଇଠି ସେଠି ଆମେ କହି ବୁଲବା ଆମମାନଙ୍କର ଦୁଷ୍ଟ ମୁଖ ଧରି ଯଦି ଆମେ କହି ବୁଲବା ତାହେଲେ ଆମର ସମ୍ପର୍କକୁ ମାରିବାର ଆମର ସମ୍ପର୍କକୁ ନଷ୍ଟ କରିବାର କାରଣ ଆମେ ମାନେ ହେବୁ ପ୍ରିୟ ଭଉଣୀ ତ ଆମେ ସେ ପ୍ରକାର କେବେ ମଧ୍ୟ କଣ ନ କରୁ ଆମେ ସେଇ ମାନେ ଚୁଗଲ ଖୋରୁ ମତେ ସେମିତି କଲା ମତେ ସେ ସେମିତି କଲା ତାର ଏମିତି ବ୍ୟବହାର ଦ୍ୱାରା ମୁଁ ହର୍ଟ ହେଲି ମୋ ପାଇଁ ସେମିତି ଏସବୁ କହିବା ଦ୍ୱାରା ଆମର ସମ୍ପର୍କ କଣ ହଉଛି ଆହୁରି ଅଧିକ ନଷ୍ଟ ହଉଛି ଆମେ ଯାହାକୁ କହିଥିବୁ ସେ ଆମକୁ ମିଶାଇବା ପାଇଁ ଭଲ ହେଇଛି ବୋଲି ଆମର ସେ ଜଳୁଥିବା ଟିକେ ଟିକେ ଲିଭି ଆସୁଥିବା ନିଆଁରେ ଆରେ ଟିକେ ଘିଅ ଢାଳିକିନା ଆରେ ହୁଦୁ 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 ହେଇ କଣ ହେବ ସେ ସବୁ ଜଳିକିନା ଆମର ସମ୍ପର୍କକୁ ସେ ସବୁ ନଷ୍ଟ କରିଦେବ ପ୍ରିୟ ଭଉଣୀ ଯଦି ତିକ୍ତତାରୁ ବାହାରିବା ପାଇଁ ଚାହୁଁଛନ୍ତି ପ୍ରାର୍ଥନା କରନ୍ତୁ ଯଦ୍ୱାରା କି ପ୍ରଭୁ ଆପଣଙ୍କର ଭାଙ୍ଗି ଯାଉଥିବା ସମ୍ପର୍କକୁ କଣ କରିବେ ଗଠନ କରିବେ ବଚସାରୁ ଚୁଗଲ ଘରରୁ ବାହାରି ଆସି ଆମେ ଯୋଉ ସମୟରେ ପ୍ରାର୍ଥନା କରିବା ଆମର ସମ୍ପର୍କ କଣ ହେଇଯିବ ସୁଗଠିତ ଆମମାନଙ୍କର ସମ୍ପର୍କ ହେଇଯିବ ଆଉ ଗୋଟେ ବିଷୟ ଆମେ ଦେଖିବା ହିତୋପଦେଶ 25:15 ଦୀର୍ଘ ସହିଷ୍ଣୁତା ତା ଦ୍ୱାରା ଶାସନକର୍ତ୍ତା ମଣାଯାଏ ପୁଣି କୋମଳ ଜିଭ ଅସ୍ଥି ଭଗ୍ନ କରେ ହଁ କୋମଳ ଜିଭା ଆମମାନଙ୍କର କଥା କେମିତି ହେବାର ଅଛି କୋମଳ ହେବାର ଅଛି ସେ କୋମଳ ଜିଭାରେ ଯେବେ ଆମେ କଥାବାର୍ତ୍ତା ହେବା ପଥର ପରି ହୃଦୟ ମଧ୍ୟ କଣ ହେଇଯିବ ତରଳି ଯିବ ଆମର ଅନେକ ସମୟରେ ଆମର କଥା ବହୁତ ଟାଣ ଥାଏ ଏତେ ଟାଣ ଥିବ ଯେ ଯେମିତିକି ପାଣିକୁ ନେଇ ଫ୍ରିଜରେ ରଖିଲେ ସେ ତରଳି ଯାଇଥିବା ପାଣି ମଧ୍ୟ କଣ ହେଇଯାଉଛି ବରଫ ହେଇଯାଉଛି ମାତ୍ର ଏଠି ଲେଖୁଛନ୍ତି ଯେ ଅସ୍ଥି ସବୁକୁ ଭଗ୍ନ କରେ ପ୍ରିୟ ଭଉଣୀ ମାନେ ଆମମାନଙ୍କର ଭାଷାକୁ ଏ ପ୍ରକାର ମାନେ କୋମଳ ଭାବରେ କଣ କରୁ ବ୍ୟବହାର କରୁ ଯଦ୍ୱାରା କି ଆମର ଭାଙ୍ଗି ଯାଉଥିବା ସମ୍ପର୍କ ଆମର ମରି ଯାଉଥିବା ସମ୍ପର୍କ ପୁନର୍ପ୍ରଜ୍ୱଳିତ ହେବ ଆସନ୍ତୁ ତିକ୍ତତାରୁ ବାହାରିବା ପାଇଁ ଆମମାନଙ୍କର ମୁଖରେ ଆମେ ପ୍ରାର୍ଥନା କରିବା ପ୍ରଭୁ ସାହାଯ୍ୟ କରିବେ ସବୁରୁ ଆମମାନଙ୍କୁ କଣ କରିବେ ଉଦ୍ଧାର କରିବେ ଆମର ଭାଙ୍ଗି ଯାଉଥିବା ଆମ ମରି ଯାଉଥିବା ସମ୍ପର୍କକୁ ଯଦି ଗଢିବା ପାଇଁ ଚାହୁଁଛୁ ମୁଁ ଯେ ପ୍ରକାର କହୁଥିଲି ଜୀବନ ଆଉ ମରଣ କାହାର ଅଧୀନ ଜିଭାର ଅଧୀନ ପ୍ରିୟ ଭଉଣୀ ମାନେ ଆମର ମୁଖକୁ ଆମେ ଏ ପ୍ରକାର ଭାବରେ ବ୍ୟବହାର କରିବା ଆମେ ତାର ବଶୀଭୂତ ନ ହୋଇ ତାର ପ୍ରଭୁ ଆମ ଜୀଭର ପ୍ରଭୁ ଆମେ ହେବା ଆଉ ତାକୁ ଆମେ କଣ କରିବା ଆମର ନିୟନ୍ତ୍ରଣ ମଧ୍ୟରେ ରଖି ଆମେ ସେ ମୃତ୍ୟୁକୁ ମନୋନୀତ ନ କରି ଆମେ ଜୀବନକୁ ପ୍ରତ୍ୟେକ ସମୟରେ କଣ କରିବା ମନୋନୀତ କରିବା ପ୍ରଭୁ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.